সেটা কোন দেখা দেখা এটি এটি দেখা তুই আনিবা କିଏ ଖାଇବ? ତୁ ତ ନିଜ ଖାଇବା କଥା ଚିନ୍ତା କରୁନୁ। ଖାଅ କୁଳି ଖାଅ ଭଦ୍ରକରୁ ଭଦ୍ରକ ଯାଇଥିଲି ଗାଡ଼ିରେ ମାମୁନକୁ ପଢ଼େଇବାକୁ ମାମୁନକୁ ମୂର୍ଖ ହବୁ ନା ମୂର୍ଖ ହବୁ ନା ଦେନି ମାମାକୁ ମାମା କହୁଛନ୍ତି କଇଁଚିର କାଟିବୁ କୁଳିଟା କୋଉଥିରେ କାଟିବୁ କୋଉଥିରେ କାଟିବୁ କଇଁଚି ନା ଛୁରୀ ଛୁଇ ଛୁଇ আমার নাই আমার ছুরি ଅଛି খা মামুল রাত নেই রে মামুল বুড়িডে রে ছিছি ছিছি কামুড়ি দাওনি ନା ଏଇ ସେ ଟାଇଗର ସେ ଚୁବେଇ ସେ ଦେବ କାମୁଡି ପାରୁ ନାହିଁ ସେ ଚୁବେଇ ଦେବ ସେ ଚୁବେଇ ଦେବ ସେ ଟାଇଗର ନିଦରେ ପୁରା ଶୋଇଯା